ନମସ୍କାର, ମୁଁ ସାଇରାମ, କୋରାପୁଟ ବ୍ଲକ ରିପୋର୍ଟର। ଡୁମୁରିପଦର ଗ୍ରାମ ପଞ୍ଚାୟତରେ ସଚେତନ ଓ ଅଭିଯୋଗ ଶୁଣାଣି ଶିବିର ଓ ପଞ୍ଚାୟତ କାର୍ଯ୍ୟାଳୟକୁ ନୂତନ ରାସ୍ତାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ଡୁମୁରିପଦର ଗ୍ରାମ ପଞ୍ଚାୟତରେ ସଚେତନ ଓ ଅଭିଯୋଗ ଶୁଣାଣି ଓ ଗ୍ରାମ ପଞ୍ଚାୟତକୁ ନୂତନ ରାସ୍ତାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମନୀଷା ହୁଇକାଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ଗୌଡ଼ ଓ ବ୍ଲକ ସଭାପତି ଶ୍ରୀମତୀ ନମିତା ମାଝୀ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହୋଇ ନୂତନ ରାସ୍ତା ଉଦ୍ଘାଟନ କରିଥିଲେ। ତତ୍ପରେ ପଞ୍ଚାୟତର ପ୍ରାୟ 15 ଗୋଟି ଗ୍ରାମରୁ ଆସିଥିବା ଅନେକ ଲୋକଙ୍କ ସମାବେଶରେ ନୂତନ ରାସ୍ତା ଉପରେ ପ୍ରସେସନ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରବେଶ କରାଯାଇ ଶ୍ରୀ ଦେବାଶିଷ ଗୌଡ଼, କୋରାପୁଟ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସଚେତନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି ଶିବିରରେ 24 ଗୋଟି ଅଭିଯୋଗ ତାଲିକାଭୁକ୍ତ କରାଯାଇଛି। ତା ମଧ୍ୟରୁ 23ଟି ସାମୂହିକ ଭାବେ ଓ ଗୋଟିଏ ବ୍ୟକ୍ତିଗତ ଅଭିଯୋଗ, ବିଶେଷତଃ ନୂତନ ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ ଓ ନୂତନ ଡ୍ୟାମ୍ ନିର୍ମାଣ ଉପରେ ଅଭିଯୋଗ। ଏଥିରୁ ଯାହା ପ୍ରଯୁଜ୍ୟ ଓ ଯୁକ୍ତିଯୁକ୍ତ, ତାହାରି ଉପରେ ସରକାରୀ ସ୍ତରରେ ବିଚାର କରି କାର୍ଯ୍ୟକାରୀ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ ଗୌଡ଼ ଓ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ନମିତା ମାଝୀ ନୂତନ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଏଡିଓ ଶ୍ରୀ ଭୌମ୍ୟରଞ୍ଜନ ନାୟକ, ଜିଡିପିଓ ଶ୍ରୀ ଅଶୋକ କୁମାର ଶତପଥୀ, ସମିତି ସଭ୍ୟ ଶ୍ରୀମତୀ ଚନ୍ଦ୍ରିକା ବିଷୟ, ସରକାରୀ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ କମଳୁ ମୁଣ୍ଡାଗଡ଼ିଆ ଓ ସମାଜସେବୀ ଭାଇମାନେ ଯଥା ଶ୍ରୀ ଚନ୍ଦ୍ରୁ ସାଆନ୍ତା, ଅଭି ସାଆନ୍ତା ଓ ଜଙ୍ଗଲ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସହ ମିଶନ ଶକ୍ତିର କର୍ମଚାରୀ ଏବଂ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ଜନତା ଉପସ୍ଥିତ ଥିଲେ। ମିଷ୍ଟାନ୍ନ ବଣ୍ଟନ ଓ ମଧ୍ୟାହ୍ନ ଭୋଜନ ପାନର ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଉତ୍ତମ ପ୍ରସ୍ତୁତି ଓ ପଞ୍ଚାୟତ ନିବାସୀଙ୍କୁ ପ୍ରେମ ପ୍ରଦର୍ଶନ କରି ପ୍ରଶଂସାର ପାତ୍ରୀ ଭାବରେ ପ୍ରଶଂସିତ ହେଲେ। ଧନ୍ୟବାଦ ସାର୍, ଆପଣ ଆସିଥିବାରୁ। ମୋର ନାଁ ହେଉଛି ମନୀଷା ହୁଇକା, ଡୁଙ୍ଗୁରିପଦର ଗ୍ରାମ ପଞ୍ଚାୟତର ସରପଞ୍ଚ, ବ୍ଲକ କୋରାପୁଟ, ଜିଲ୍ଲା କୋରାପୁଟ। ଯେହେତୁ ଆଜିର ଗ୍ରିଭାନ୍ସରେ ଥିଲା ଆମର ରାସ୍ତା ଉଦ୍ଘାଟନ ଆଉ ଗ୍ରିଭାନ୍ସରେ ଥିଲା ଯେଉଁ ରାସ୍ତା ଯେଉଁ ଅଭିଯୋଗ ଦେଇଛନ୍ତି, ଆଉ ଦୀର୍ଘ ବର୍ଷ ହେଉଥିଲା ରାସ୍ତା ହେଇପାରୁନଥିଲା ଆମ ପଞ୍ଚାୟତରେ। ପଞ୍ଚାୟତରେ ଅନେକ ଘର ଥିଲା, ଅଙ୍ଗନବାଡ଼ି ଘର ଥିଲା, ସବୁ କିଛି ଘର ଥିଲା, ହେଲେ ମାଟି ରାସ୍ତା ଥିଲା। ବର୍ଷା ମାସରେ ବହୁତ କଷ୍ଟରେ ପିଲାମାନେ ବି ଯା ଆସା କରୁଥିଲେ। ହେଲେ ମୁଁ ଚିନ୍ତା କଲି ଯେ ପଞ୍ଚାୟତରେ ରାସ୍ତା ଦରକାର। ହେଲେ ମୁଁ ସେ ଜମି ବାଲାମାନଙ୍କୁ ତାଙ୍କର ସହିତ ଟିକେ କଥା ହେଲି ସାର୍, ଆଉ ସେମାନଙ୍କୁ ବୁଝାସୁଝା ହେଇକରି ମୁଁ ରାସ୍ତା ପାଇଁ ଚିନ୍ତା କଲି। ଏବେ ମୋ ରାସ୍ତା କରିପାରିଛି, ସେଥିପାଇଁ ବିଡ଼ିଓ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋର ନମସ୍କାର। ଡୁମୁରିପଦର ଜିପି, ମୋର ଗାଁ ହେଉଛି ପାଡ଼ିଯୋଡ଼ିପଦର, ମୋର ନାଁ ହେଉଛି କବୀର ନାଇକ, ମୁଁ ହେଉଛି ଗୋଟେ ୱାର୍ଡ଼ ମେମ୍ବର। ସାର୍, ମୋର ବିଚାର ଥିଲା କେରାଘାଟାରୁ ପାଳିଯୋଡ଼ିପଦର ପର୍ଯ୍ୟନ୍ତ ରାଇଡଙ୍ଗର ଘାଟିଟାରେ ଗୋଟେ ରାସ୍ତା ହେବ ବୋଲିକିରି ଆଜି ମୁଁ ଗ୍ରିଭାନ୍ସରେ ବିଡ଼ିଓ ସାର୍ ଆସିଥିଲେ, ତାପରେ ଚେୟାରମ୍ୟାନ୍ ସାର୍ ଆସିଥିଲେ। ତାକୁ ମୁଁ ଅଭିଯୋଗ କରୁଛି, ତାକୁ ବାରମ୍ବାର ମୁଁ ଅଭିଯୋଗ ଦେଇ ଦେଇ ବି ଆସୁଛି ସାର୍। ସେଇଟା ଟିକେ ନିର୍ମଲ ହେଇଥିଲେ ଟିକେ ମୋର ଭଲ ହେଇଥାନ୍ତା ବୋଲିକିରି ମୋର ଆଶା ସାର୍। ନମସ୍କାର, ମୋ ନାଁ ହେଉଛି ଚନ୍ଦ୍ର ସାଉତା। ମୁଁ ଡୁମୁରିପଦର ପଞ୍ଚାୟତର ଜଣେ ସୋସିଆଲ ସାମାଜିକ କର୍ମୀ ଅଟେ। ଆଜି ବିଶେଷ କରି ମୁଁ ଦୁଇପଦ କହିବାକୁ ଚାହେଁ। ଆଜି ଆମ ପାଇଁ ଗୋଟେ ଖୁସି ଆଉ ଗର୍ବର ଦିନ ଅଟେ, ଯେହେତୁ କାହିଁକି ନା ଏଇ ପଞ୍ଚାୟତ ପ୍ରତିଷ୍ଠା ହେବା ଦିନଠାରୁ ଦୀର୍ଘ 10-12 ବର୍ଷ ହେବ ଏଇ ଜାଗାରେ ଯେଉଁ ଆମେ ଅଛୁ ଏବେ ଜାଗା, ଯେଉଁ ଜାଗାରେ ପଞ୍ଚାୟତ ଅଫିସ୍ ନିର୍ମାଣ କରାଯାଇଅଛି, ସେ ଜାଗାରେ କୌଣସି କମ୍ୟୁନିକେସନ୍ର ସୁବିଧା ସୁଯୋଗ ନଥିଲା। କିନ୍ତୁ ଏବେ ସରପଞ୍ଚ ମ୍ୟାଡ଼ାମଙ୍କର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସହକାରୀ ସରକାରୀ ଯନ୍ତ୍ରୀ ଆଉ ଆସିଷ୍ଟାଣ୍ଟ ସମସ୍ତଙ୍କର ଚେଷ୍ଟା ବଳରେ ଏବଂ ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରଖିଛି। ସେମାନେ ଯେତେ ସ୍କେଚ୍ ଦେଲା ପରେ ବହୁତ ବିଳମ୍ବରେ ହେଲେ ମଧ୍ୟ ଏ ଜାଗାରେ ଗୋଟେ କମ୍ୟୁନିକେସନ୍ର ସୁଯୋଗ ହେଇଛି, ଯାହାକି ଲୋକମାନେ ଆଜିଠାରୁ ଏଇ ପଞ୍ଚାୟତରେ ଯିବା ଆସିବା ପାଇଁ ଗୋଟେ ସୁବିଧା ସୁଯୋଗ ପାଇପାରିବେ।